ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ହାପିରେ ଥିବେ, ଖୁସିରେ ଥିବେ। ଆଉ ଦେଖନ୍ତୁ, ଏଠି ମୋ ଝିଅର ଜନ୍ମଦିନ ପାଇଁ କାର୍ଡ଼ ବନା ହେଇଯାଇଛି। କାର୍ଡ଼ ବନା ହେଇକି ଆସିଯାଇଛି। ଆସନ୍ତା କାଲିଠାରୁ କାର୍ଡ଼ ବଣ୍ଟାଯିବ। ଆପଣମାନେ ଦେଖନ୍ତୁ, କେମିତି କ'ଣ ମୋ ଝିଅର କାର୍ଡ଼ ଆପଣମାନଙ୍କୁ ପସନ୍ଦ ହେଉଛି କି ନାହିଁ ଜଣେଇବେ। ଦେଖନ୍ତୁ, ଦୁଇ ସାଇଡ଼୍ରେ ମୋ ଝିଅର କାର୍ଡ଼ର ଫଟୋ ରହିଛି। ଦେଖନ୍ତୁ, ଏମିତି ଏପଟେ ସେପଟେ ରହିଛି। ଆଉ ଭିତର ପଟଟା ଦେଖନ୍ତୁ, ଏମିତି ସବୁ ଲେଖାଯାଇଛି। ଆଉ ଏଇଭଳିଆ ଭାବରେ ତାର ଆମର କାର୍ଡ଼ ବନେଇକି ଆଣିଛୁ ତା ଜନ୍ମଦିନ ପାଇଁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆମେ ଏଇ କାର୍ଡ଼କୁ ସିଲେକ୍ସନ୍ କଲୁ ତା ବର୍ଥଡ଼େ ପାଇଁ। ଆଉ ଏଇ କାର୍ଡ଼ ତାର ହେଇଯାଇଛି, କାରଣ ମୋ ଝିଅର ଏକୋଇଶିଆ ହେଇନଥିଲା। ତେଣୁକରି ମୋ ଝିଅର ଏଇଟା ପ୍ରଥମ ଜନ୍ମଦିନ ହେବ। ଆଉ ଟିକେ କରିବୁ, ସେମିତି ଟିକେ ଭଲରେ କରିବୁ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିଶ୍ଚିନ୍ତ ତାକୁ ଢେର ସାରା ଭଲ ପାଇବା ଦେବେ ଆଉ ୱିଶ୍ କରିବେ ଆଉ ମୋ ଝିଅକୁ ବହୁତ ଭଲ ପାଇବା ଦେବେ। ମୋ ଝିଅର ଫଟୋ ଲଗାଯାଇଛି। ତାର ଏପଟେ ନାଁ ରହିଛି, ଦେଖନ୍ତୁ, ଗୁଡ୍ ନେମ୍ ରହିଛି ଆୟୋନା, ଆୟୋନା ବ୍ରହ୍ମା। ଆଉ ନିକ୍ ନେମ୍ ଆଦ୍ୟା, ଆଦ୍ୟା ତା ନାଁ। ତାର 2/5/2003, ସେଇଦିନ ତା ଜନ୍ମଦିନ। ଆପଣମାନେ ଦେଖନ୍ତୁ, ମୋ ଝିଅ ତାର ଜନ୍ମଦିନ ପାଇଁ କାର୍ଡ଼ ପୁରା 300 କାର୍ଡ଼ ଆମେ ବନେଇ ଦେଇଛୁ। ଦେଖନ୍ତୁ, 300 କାର୍ଡ଼ ଆମର ବନିକି ଆସିଯାଇଛି। ଏଠି ସବୁ କାର୍ଡ଼ ରହିଛି ଆଉ ଏସବୁ ଭଙ୍ଗା ଭଙ୍ଗି ହେଇନି। ଆମେ ଭଙ୍ଗା ଭଙ୍ଗି କରିକି ଆସନ୍ତାକାଲି ଠାରୁ ଝିଅର କାର୍ଡ଼ ଗୁଡ଼ାକ ବାଣ୍ଟିବୁ। ଆଉ ଆପଣମାନଙ୍କୁ କେମିତି କ'ଣ ତାର କାର୍ଡ଼ ଲାଗୁଛି, ଆପଣମାନେ ନିଶ୍ଚିନ୍ତ ମୋତେ ଜଣେଇଦେବେ। ଦେଖନ୍ତୁ, ଏଇସବୁ କାର୍ଡ଼ ଗୁଡ଼ାକ ତାର ବନିକି ଆସିଯାଇଛି। ପ୍ରାୟ 300 କାର୍ଡ଼ ବନିକି ଆସିଯାଇଛି। ଏବେ ଆମେ କାର୍ଡ଼ ଗୁଡ଼ାକ ଭଙ୍ଗା ଭଙ୍ଗି କରିବୁ। ଆଉ ଭଙ୍ଗା ଭଙ୍ଗି କରିସାରିଲା ପରେ ଆସନ୍ତା କାଲିଠାରୁ ତାର କାର୍ଡ଼ ବଣ୍ଟାଯିବ। ଆଉ ଆପଣମାନଙ୍କୁ ଯଦି ମୋ ଝିଅର କାର୍ଡ଼ ଗୁଡ଼ାକ ପସନ୍ଦ ଆସିବ, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ରହୁଛି। ଲଭ୍ you all. ଜୟ ମା ମଙ୍ଗଳା।